ଆଜି ବନେଇବା ଅଟା ଆଉ ସୁଜିରେ ଗୋଟେ ବଢ଼ିଆ ଖାସ୍ତା ମିଠାର ରେସିପି। ଆପଣମାନେ ଏକୁ ବନେଇକି ମାସେ ଯାକ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ ଆଉ ବହୁତ ହି ଖାସ୍ତା ବନିବ ଆମର ଏଇ ମିଠାଟି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଏଠି 2 କପ୍ର ଅଟା ନେଇଯିବା, ଅଧା କପ୍ର ସୁଜି ନେଇଯିବା। ତାପରେ ଏଠି 2 ଚାମଚର ଧଳା ରାଶି ଦେବା। ତାପରେ ଏଠି ଚାରିଟା ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ତାପରେ ଅଳ୍ପ ଟିକେ ଲୁଣ ଦେବା। ତାପରେ ନେଇଯିବା ନଡ଼ିଆ କୋରା ଆଉ ଚିନି ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇ ନେବା। ଆପଣମାନେ ଚିନି ଗୁଣ୍ଡ ଜାଗାରେ ଗୁଡ଼ର ପାଉଡ଼ର ମଧ୍ୟ ଦେଇପାରିବେ, ନହେଲେ ଗୁଡ଼କୁ ସିରପ୍ ବନେଇକି ଦେଇପାରିବେ। ତ ଏହିପରି ଭଲ ଭାବରେ ମିକ୍ସ କରିସାରିଲା ପରେ ଏଇ ମିଠାଟିକୁ ଖାସ୍ତା ବନେଇବା ପାଇଁ ଏଠି ଦେବା ଗୁଆ ଘିଅ। ଆପଣମାନଙ୍କୁ ଯଦି ଘିଅର ଫ୍ଲେଭର ପସନ୍ଦ ନାହିଁ, ତାହେଲେ ଆପଣମାନେ ୟା ଜାଗାରେ ରିଫାଇନ୍ ଅଏଲ୍ ଦେଇପାରିବେ। ଘିଅ ଦେଲେ କ'ଣ ହେବ ନା, ଆମର ମାନେ ମିଠାଟି ପୁରାପୁରି ବଢ଼ିଆ ଭାବରେ ଖାସ୍ତା ବନିବ। ସେଥିପାଇଁ ମୁଁ ଏଠି ଘିଅ ଆଡ଼୍ କରିଛି। ଏଠି 4 ଚାମଚର ଘିଅ ଦେଇ ସାରିଲା ପରେ ମୁଁ ଏଠି ଭଲ ଭାବରେ ମିଶାଇ ନେବି। ଭଲ ଭାବରେ ମିଶାଇ ନେଇକି ଆମେ ହାତରେ ମୁଠା ବାନ୍ଧିବା। ଯେମିତିକି ଯଦି ମୁଠା ବାନ୍ଧିଯାଏ, ତାହେଲେ ଆପଣମାନଙ୍କର ଭଲ ଭାବରେ ଖାସ୍ତା ବନିଛି। ଏହିପରି ଭାବରେ ଭଲ ଭାବରେ ମିଶାଇ ନେବେ। ଦେଖି ନିଅନ୍ତୁ, ଏଠି ମୁଁ ବଢ଼ିଆ ଭାବରେ ମିଶାଇ ନେବି। ଏଠି ହାତରେ ମୁଠା ବାନ୍ଧିକି ଦେଖିବା, ଆମର ମୁଠା ଭଲ ଭାବରେ ବାନ୍ଧୁଛି କି ନାହିଁ। ଏଠି ଆମର ଭଲ ଭାବରେ ମୁଠା ବାନ୍ଧି ଯାଉଛି। ତ ଏଠି ଆମର ଖାସ୍ତା ଭଲ ଭାବରେ ବନିକି ରେଡ଼ି ଅଛି। ତାପରେ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଅଟା ସୁଜିକୁ ଚକଟି ନେବା ଆଉ ଗୋଟେ do ପ୍ରସ୍ତୁତ କରି ନେବା। ଏଇଠି ମୁଁ ଭଲ ଭାବରେ ଚିକଣ କରିକି ଚକଟି ସାରିଲା ପରେ ଏକୁ ଅଧ ଘଣ୍ଟା ପାଇଁ ଛାଡ଼ିଦେବା ରେଷ୍ଟ ପାଇଁ, ଯେମିତିକି ସୁଜି ଭଲ ଭାବରେ ଆମର ଫୁଲିଯିବ। ଏଠି ଅଧ ଘଣ୍ଟା ପରେ ଆଉ ଟିକେ ଭଲ ଭାବରେ ଚକଟି ନେବା ଆଉ ସେ ଡୋକୁ ଦୁଇ ଭାଗରେ ଡିଭାଇଡ଼ କରି ନେବା। ତାପରେ ଆମେ ତାକୁ ମିଠାର ସେପ୍ ଦେବା। ମୁଁ ଏଠି ଗୋଟେ ବେଲଣା ଚକି ନେଇଛି। ତାପରେ ମୁଁ ଏଠି ହାତ ସାହାଯ୍ୟରେ ତାକୁ ରୋଲ୍ କରିନେବି। ତାପରେ ଆମେ ଏକୁ ଗଜାର ସେପ୍ ଦେବା। ଏହିପରି ଭାବରେ ଟିକେ ମୋଟା ରଖିବେ। ଆପଣମାନଙ୍କର ଗଜାଟା ଯେଉଁ ଟାଇପ୍ର ବନେ ନା, ସେଇ ଟାଇପ୍ର ହିଁ ବନିବ ଆଉ ଭିତରଟା ପୁରା ପୁରି ଖାସ୍ତା ବନିବ। ଆପଣମାନେ ଚାହିଁଲେ ଏକୁ କୁକିଜ୍ର ମଧ୍ୟ ସେପ୍ ଦେଇପାରିବେ। ଏକୁ ଆପଣମାନେ ବେଲଣା ଚକିରେ ବେଲିକି, ମାନେ ରାଉଣ୍ଡ କରିକି ବେଲି ନେବେ। ତାପରେ ଛୋଟ କଟରରେ, କୁକିଜ୍ କଟରରେ ଆପଣମାନେ ତାକୁ ରାଉଣ୍ଡ ରାଉଣ୍ଡ କରିକି କାଟିକି ଆପଣମାନେ କୁକିଜ୍ର ମଧ୍ୟ ସେପ୍ ଦେଇପାରିବେ। ନହେଲେ ଆପଣମାନେ ଏହି ଟାଇପ୍ର ବନେଇ ପାରିବେ, ବହୁତ ହି ସହଜରେ ବନିଯିବ। ତ ଏହିପରି ମୁଁ ଗଜାର ସେପ୍ ଦେଇଛି। ଏଇଠି ସବୁକୁ କାଟି ସାରିଲା ପରେ ହାତରେ ଏହିପରି ଭାବରେ ଏଇଠି ମୁଁ ଗଜାର ସେପ୍ ଦେଇଦେଲି। ଦେଖି ନିଅନ୍ତୁ, ଏଇଠି କେତେ ସୁନ୍ଦର ଦେଖାଯାଉଛି ଏଇ ସେପ୍ରେ ଆପଣମାନଙ୍କର ଏଇ ମିଠାଟି। ଏହିପରି କରିକି ମୁଁ ସବୁ ମିଠାର ସେପ୍ ଦେଇଦେବି। ତାପରେ ଆମେ ଏଇ ସେକେଣ୍ଡ ଷ୍ଟେପ୍ରେ ବି ସବୁ ମିଠାକୁ କାଟି ନେବା। ଦେଖି ନିଅନ୍ତୁ, କାଟିକି ଆମେ ସେଇ ଟାଇପ୍ର ଯେମିତି ଗଜାର ସେପ୍ ଦିଆଯାଏ, ଆପଣମାନେ ସେଇ ଟାଇପ୍ର ସେପ୍ ଦେଇ ଦିଅନ୍ତୁ। ଆପଣମାନଙ୍କୁ ବହୁତ ହି ସହଜ ଲାଗିବ ଆଉ ସହଜରେ ଏଇ ମିଠାଟି ବନିଯିବ। ଏଇଠି ଦେଖି ନିଅନ୍ତୁ, ମୁଁ ଏଠି ସବୁ ବନେଇ ନେଲି। ତାପରେ ଏଇ ମିଠାକୁ ଛାଙ୍କିବା ପାଇଁ ମୁଁ ଏଠି କଢ଼େଇରେ ବସେଇ ଦେବି ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତାପରେ ତେଲ ଭଲ ଭାବରେ ଗରମ ହେଇଗଲା ପରେ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା। ତାପରେ ଗୋଟି ଗୋଟି କରିକି ମିଠାକୁ ପକାଇ ନେବା। ଆପଣମାନେ ଯେତେବେଳେ ମିଠା ପକାଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବେ, ନହେଲେ ଭିତରଟା କଞ୍ଚା ରହିବ ଆଉ ଉପର ଆମର ଲାଲ ପଡ଼ିଯିବ ଆଉ ଆମର ଏଇ ମିଠାଟି ଜମା ବି ଭଲ ବନିବନି ଆଉ ବହୁତ ଟାଣ ମଧ୍ୟ ବନିବ। ଆପଣମାନେ ଥରେ ଏହି ରେସିପି ନିହାତି ବନାନ୍ତୁ। ଆପଣମାନଙ୍କର ଘରେ ଥିବା ସାମଗ୍ରୀରେ ହିଁ ଆପଣମାନଙ୍କର ଏଇ ବିସ୍କିଟ୍ ବା ମିଠା ବନିକି ରେଡ଼ି ହେଇଯିବ ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଏଇ ମିଠାଟି। ଆପଣମାନେ ଏକୁ ମାସେ ଯାକ ଷ୍ଟୋର୍ କରି କରି ମଧ୍ୟ ରଖିପାରିବେ। ଆକୁ ଆପଣମାନେ ପିଲାଙ୍କ ଟିଫିନ୍ ବକ୍ସରେ ବି ମଧ୍ୟ ଦେଇପାରିବେ। ତ ଆଗକୁ ତ ଦିୱାଲି ଆସୁଛି, ଆପଣମାନେ ଏହାକୁ ବନାନ୍ତୁ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସରେ ସେୟାର କରନ୍ତୁ, ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣେଇବେ। ଏଇଠି ଦେଖି ନିଅନ୍ତୁ, ଆମର ଏଇ ମିଠାଟି କେତେ ସୁନ୍ଦର ଭାବରେ ବନିଛି ଆଉ ଭିତର ତ ପୁରାପୁରି ଖାସ୍ତା ବନିଛି। ଆପଣମାନେ ଭିଡ଼ିଓରେ ନିହାତି ଦେଖିକି ଜାଣିପାରୁଥିବେ। ଏଇଠି ଦେଖି ନିଅନ୍ତୁ, ଆମର ଏଠି ବିସ୍କିଟ୍ ବା ମିଠା ବନିକି ପୁରାପୁରି ରେଡ଼ି ଅଛି। ଏକୁ ଆମେ ତେଲରୁ ସବୁ ମିଠାକୁ ଛାଙ୍କି ନେବା। ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ବନିଛି। ଆଉ ଆପଣମାନଙ୍କର ଏଇ ମିଠାଟି ନା ବିଲକୁଲ ବି ତେଲ ବେଶୀ ସୋକ୍ କରିବନି, ବାସ୍ ଅଳ୍ପ ଟିକେ ତେଲରେ ଆପଣମାନଙ୍କର ବନିଯିବ ଏଇ ମିଠାଟି। ତ ମୁଁ ଏହିପରି ଭାବରେ ସେକେଣ୍ଡ ଷ୍ଟେପ୍ରେ ବି ସବୁ ମିଠାକୁ ଛାଙ୍କି ନେବି। ଆପଣମାନେ ପ୍ରଥମ ଥରରେ ହିଁ ପୁରା ପରଫେକ୍ଟ ମିଠା ବନେଇ ପାରିବେ। ଥରେ ଏହି ରେସିପିକୁ ନିହାତି ଫଲୋ କରନ୍ତୁ। ବହୁତ ହି ଟେଷ୍ଟି ଲାଗିଥାଏ ଏହି ରେସିପିଟି। ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଥରେ ବନେଇକି ଖାଇଲେ ଆପଣମାନେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଗୋଟେ ଦୁଇଟାରେ ତ ବିଲକୁଲ ବି ମନ ଶାନ୍ତି ହେବନି। ତ ଆପଣମାନେ ଏହି ଦିୱାଲିରେ ନିହାତି ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହ।